ବିଶୃଙ୍ଖଳା ତାକୁ ଯଦି ତା ବିଶୃଙ୍ଖଳାରେ ତମେ କିଛି କହିପାରୁନ ମାନେ ଯଦି ତମକୁ ବିଶୃଙ୍ଖଳା କରୁଛି ସେଇଠୁ ଏକରେ ତମେ ଉଠିଯାଅ ନାଇଁ ନହେଲେ ତମ ପାଖରେ ଯଦି ସିଏ ଅଛି ତାକୁ ଉଠେଇ ଦିଅ। ଆଉ ପରିଣାମଟା କଣ? ଯେମିତିଆ ସଙ୍ଗ କଲେ ମନ ବଦଳିଯାଏ। ଯେତେବେଳେ ଦୁର୍ଯ୍ୟୋଧନ ସାଥିରେ କେହି ନଥିଲେ, ପାଣ୍ଡବ ଏବଂ କୁରୁଙ୍କର ପରୀକ୍ଷା ହେଲା, ଆମେ ଦେଖିଛୁ ମହାଭାରତ। ହେଲେ ପାଣ୍ଡବ କୁରୁଙ୍କର ଯେତେବେଳେ ପରୀକ୍ଷା ହେଲା ସେଠି ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, କୁନ୍ତି ଏବଂ ଧୃତରାଷ୍ଟ୍ର ସମସ୍ତେ ବସିଛନ୍ତି ନାହିଁ। ଯେତେବେଳେ ପାଣ୍ଡବ ମାନଙ୍କ ଭିତରେ କୌରବ ମାନଙ୍କ ଭିତରେ ଯୁଦ୍ଧ ପରୀକ୍ଷା ହେଲା କିଏ ହାରୁଛି ଜିତୁଛି, ଏ ସମୟରେ କର୍ଣ୍ଣ ମଝିରେ ପଶିକି ହସ୍ତକ୍ଷେପ କଲା। ହେଲେ ପାଣ୍ଡବ ମାନେ ଜାଣିଛନ୍ତି କର୍ଣ୍ଣ ହଉଛି ଦୁର୍ଯ୍ୟୋଧନର ମିତ୍ର। ହେଲେ ଯଦି ଦୁର୍ଯ୍ୟୋଧନର ମିତ୍ର ସିଏ ଆମର ଶତ୍ରୁ, ତାକୁ କେମିତି ଏ ଯୁଦ୍ଧରେ ଭାଗ ଦଉ? ସେ ତ କୋଉ ଜାତିର କୋଉ ବିରାତିର ଆମେ ଜାଣିନୁ। ସେଥିପାଇଁ ତାକୁ କହିଲେ ତୁ ସୁତ ପୁତ୍ର, ତୁ ଆମ ସହିତ ଯୁଦ୍ଧ କରିପାରିବୁ ନାହିଁ। ସେଇଠୁ ଦୁର୍ଯ୍ୟୋଧନ କଣ କଲା, ସିଏ କଣ ସୁତ, ସିଏ ମୁଁ ତାକୁ ଯେହେତୁ ଯୋଦ୍ଧା ମୋର ମିତ୍ର ସିଏ, ଆଜିଠୁ ହେଲା ମୁଁ ଅଙ୍ଗ ଦେଶର ରାଜା ତାକୁ କରିଦେଲି, ରାଜା କରିଦେଲେ, ଅଙ୍ଗ ଦେଶଟା ଦେଇଦେଲେ। ଯେତେବେଳେ ସେ କର୍ଣ୍ଣ କଣ କଲା, ମତେ ଅସମୟରେ ଦୁର୍ଯ୍ୟୋଧନ ସାହାଯ୍ୟ କଲା, ତେଣୁକରି ଇଏ ମୋର ମିତ୍ର ହେଇଗଲା। ଦି ଜଣ ଏତେ ମିତ୍ର ଘନିଷ୍ଠତା ହେଲେ କିଏ କାହାକୁ ଛାଡ଼ିଲେନି। ସମୟ ଆସିଲା, ଯୁଦ୍ଧ ବି ହେଲା, ଆମେ ମହାଭାରତରେ ଦେଖୁଛନ୍ତି। ହେଲେ ଦୁଷ୍ଟ ନା, ଦୁର୍ଯ୍ୟୋଧନ ଦୁଷ୍ଟ ନା, ଦୁଷ୍ଟ ସହିତ ସାଙ୍ଗ ହେଲେ କର୍ଣ୍ଣ। କିନ୍ତୁ ବାସ୍ତବରେ ଇଏ ପାଣ୍ଡବ। କିଏ? କର୍ଣ୍ଣ ପାଣ୍ଡବ। କର୍ଣ୍ଣ ପାଣ୍ଡବ ବୋଲି ଭଗବାନ ଶ୍ରୀକୃଷ୍ଣ କହିଲେ ଯେତେବେଳେ ମହାଭାରତ ଯୁଦ୍ଧ ହବ, ହବା ପୂର୍ବରୁ ତୋ ଭାଇ ମାନଙ୍କ ପାଖକୁ ତୁ ପଳେଇ ଯା, ଏଇଟା ଦୁର୍ଯ୍ୟୋଧନ, ଏଇଟା ଦୁଷ୍ଟ, ଇଏ ତୋ ଭାଇ ମାନଙ୍କ ଶତ୍ରୁ, ଆଉ ତତେ ମିତ୍ର ବୋଲି କାହିଁ ତାକୁ ଆପଣାର କରୁଛୁ, ତେଣୁକରି ତୁ ପଳେଇ ଯା। ତୁ ଯେହେତୁ କୁନ୍ତେୟ, ତୁମେ ହଉଛ କର୍ଣ୍ଣ କୁନ୍ତିଙ୍କର ପୁତ୍ର। କିନ୍ତୁ ସେଠି କର୍ଣ୍ଣ କହିଲେ ମତେ ଅସମୟରେ ଯିଏ ସାହାଯ୍ୟ କଲା, ତମେ କଣ କହିଲେ ମୁଁ ସେପଟେ ପଳେଇବି? ମୁଁ ମିତ୍ରତା ଛାଡି ପାରିବିନି, ମୁଁ ପାଣ୍ଡବ ପାଖକୁ ଯାଇପାରିବିନି। ତାପରେ ମା ବି କହିଲେ ଯେ ତୁ ମୋର ପୁତ୍ର, ପାଞ୍ଚ ପାଣ୍ଡବ ତୋ ଭାଇ ମାନେ, ତାଙ୍କୁ ତ୍ୟାଗ କରିକିରି ତୁ ଯାଇ ଦୁର୍ଯ୍ୟୋଧନ ସହିତ କାହିଁ ସପୋର୍ଟ ହଉଛୁ, ତୁ ଏପଟକୁ ପଳେଇଆ। ନା ଏବେ ତୁ ମା ବୋଲି ମତେ କହୁଛୁ, ସେତେବେଳେ ପର୍ଯ୍ୟନ୍ତ କୁଆଡେ ଥିଲୁ? ନା ଆରେ କଣ କରିବି, ମୋର ସେଭଳିଆ ପରିସ୍ଥିତି ଥିଲା। ମୁଁ ବାହାର ହେଇନଥିଲି, ଦୁର୍ବାସାଙ୍କର ସେବା କରିକି ଦୁର୍ବାସା ଋଷିଙ୍କର ଆଶୀର୍ବାଦରୁ ମୁଁ ପ୍ରାପ୍ତ ହେଲି ଗୋଟେ ମାଳା, ଆଉ ସେ ମାଳାରେ ଦୁର୍ବାସା ଋଷି କହିଲେ ତୁ ଯାହାକୁ ସ୍ମରଣ କରୁ ସିଏ ଆସିବ। ବାହାଘର ପୂର୍ବରୁ ମନ ପରୀକ୍ଷା କରିନେଲା ଯେ ସୂର୍ଯ୍ୟଙ୍କୁ ସ୍ମରଣ କଲି, ସୂର୍ଯ୍ୟଙ୍କ ସହିତ ଯେତେବେଳେ ସେ ଆସିଲେ ତାଙ୍କର ଭଳିଆ ସନ୍ତାନଟି ଭାବନା ହେଇଗଲା, ଯେତେବେଳେ ସୂର୍ଯ୍ୟ ପ୍ରଦାନ କରିଦେଲେ ତୋତେ। ମୁଁ ବାହାର ହେଇନି, ଲଜ୍ଜିତା ସମୟରେ ମୁଁ ତତେ ନେଇକିରି ଛାଡ଼ିଦେଲି ଗଙ୍ଗା ନଦୀରେ, ଗୋଟେ ପେଟି ଭିତରେ ବହିକି, ମାନେ ନଦୀରେ ଭସେଇଦେଲି। ନଦୀରେ ଯେତେବେଳେ ଭସେଇଦେଲି, ସେଇଦିନ ଠାରୁ ତୁ ସେ ଯୋଉ ଯାଇକି ତୁ ରାଧାଙ୍କର ପାଖରେ ଲାଗି ରହିଲୁ, ତାଙ୍କର ପୁତ୍ର ସନ୍ତାନ ନଥିଲେ, ତାଙ୍କ ପାଖରେ ତୁ ପୁତ୍ର ହେଇକି ପାଳିତ ହେଇଥିଲୁ। ତେଣୁକରି ବାସ୍ତବରେ ତୋର ମୁଁ ମା, କିନ୍ତୁ ସେ ପାଳିତା ମା, ସିଏ ବି ତୋର ମା, ହେଲେ ମୁଁ ତୋର ମା ବୋଲି ଜଣେଇଦେଲି, ତୁ ତେଣୁକରି ତାକୁ ପାଣ୍ଡବଙ୍କ ପାଖକୁ ପଳେଇ ଆସେ, ଆଉ ତୁ ଦୁର୍ଯ୍ୟୋଧନକୁ ଛାଡ଼ିଦେ। ସେଇଠୁ କର୍ଣ୍ଣ କହିଲେ ମା, ଏବେ ତୁ ମା କହୁଛୁ, କିନ୍ତୁ ରାଜାରାଣୀ ହେଇକି ରହିଲୁ, ମୋର ମା ସିଏ। ଆଜି ପର୍ଯ୍ୟନ୍ତ ମତେ ପୁତ୍ର ବୋଲି ତ ସ୍ନେହ କଲୁନି, ଏବେ କଣ ସ୍ନେହ କରୁଛୁ? ଭଗବାନ କୃଷ୍ଣ ବି ବୁଝେଇଲେ, କୁନ୍ତି ମାନେ ବୁଝେଇଲେ, କିଏ? ଆମର କୁନ୍ତି ବୁଝେଇଲେ, କିନ୍ତୁ ତାର ତ ଋଣ ଖାଇଛନ୍ତି, ତା ସପୋର୍ଟରେ ରହିଲେ। ମହାଭାରତ ଯୁଦ୍ଧ ହେଲା, ହେଲେ ଦୁର୍ଯ୍ୟୋଧନ ସପୋର୍ଟରେ ରହିବା ଯୋଗୁ କର୍ଣ୍ଣଙ୍କର ମୃତ୍ୟୁଟା ହେଲା। ଯେ କୌଣସି ଲୋକ, କର୍ଣ୍ଣ ହଉଛନ୍ତି ବାସ୍ତବରେ ପାଣ୍ଡବ ନାରାୟଣ।
ପାଣ୍ଡବଙ୍କୁ ଜାଣିପାରିଲେନି। ହେଲେ ମୁଁ କହିବା କଥା ଯେହେତୁ ସେ ଦୁର୍ଯ୍ୟୋଧନ ସ୍ୱଭାବର ଲୋକ, ତମ ପାଖରେ ସେ ଯଦି ରହିବ ମଧ୍ୟ ତମ ମନକୁ ବିଗାଡ଼ି ଦବ। ତେଣୁ ଯଥା ଶୀଘ୍ର ଏକରେ ତା ପାଖରୁ ଦୂରେଇ ଯାଅ, ନହେଲେ ତମେ ଚାଲିଯାଅ, ନହେଲେ ତମେ ତାଙ୍କ ପାଖରୁ ପଳେଇ ଯାଅ, ନହେଲେ ତାଙ୍କୁ ତମେ ଦୂରେଇ ଦିଅ। ନହେଲେ ତମ ଯୋଉ ଭାବ ଭକ୍ତି ଭଲ ପାଇବା ଭଗବାନ ପ୍ରତି ଥିବ ତାର ପ୍ରଭାବଟା ତମ ଘରେ ପଡିବ। ଯାହାଫଳରେ କି ହେଲେ କେମିତି କଣ କରିବେ? ଏ ପିତା ମାତା ମୁହଁରେ ପଡିଯାଇଛନ୍ତି, ତାକୁ ଛାଡି ପାରୁନାହାନ୍ତି। ନା ବାପା ଏଇଟା କଲେ କିଛି ଅସୁବିଧା ନାହିଁ। ମାନେ କାହିଁ ଅସୁବିଧା? ତମକୁ ଭଲ ଲାଗିଲାନି, ତମେ ଯାହାକୁ ରଖିଛ ସେ ଲୋକ ଦୁଷ୍ଟ, ସେ ଲୋକକୁ ତମେ ଶୀଘ୍ର ବାହାର କଲେ ତମର ମଙ୍ଗଳ ନା ମନ୍ଦ କାହିଁକି ହବ? ନା ମତେ କାହିଁ ଖରାପ ଭାବିଲେ? ବୋଲେ କିଏ ଭାବିଲେ କଣ ହେଲା? ତମର ଘର ନା ଏଇଟା, ତମ ଘର ଭିତରେ ଦୁର୍ଯ୍ୟୋଧନ ଭଲ ଲୋକଟା ହେଲେ ଭଲ ବ୍ୟବହାର କରିବି, ଭଲ ରହୁ। ଆଉ ଦୁର୍ଯ୍ୟୋଧନ ବ୍ୟବହାର କଲେ ମାନେ ଦୁଷ୍ଟ ପ୍ରକୃତି ହେଲେ ତମେ ପଳା ଖାଇବ ନା? ଏଥିରେ ଅପରାଧ କଣ ହେଲା? ଘର ତ ତମର ନା, ତା ଘର କି ତମେ ରହିଥିଲ। ତେଣୁକରି ଏକରେ ଦୁର୍ଯ୍ୟୋଧନ ଭଳିଆ ଲୋକ, ଦୁଷ୍ଟ ବୁଦ୍ଧି ଲୋକ ସହିତ ତମର ରହିଲେ ଆଗକୁ ଖରାପ। ଏକ ତା ପାଖରୁ ଦୂରେଇ ଛାଡିଯାଅ, ନହେଲେ ତମ ପାଖରେ ଯଦି ସେ ଅଛି ତମେ ତାକୁ ବାହାର କରିଦିଅ, ନହେଲେ ମଙ୍ଗଳ ହବନି। ଏଇଠି ନହେଲେ ମହାଭାରତ ଭିତରେ ଆମକୁ ଦଉଛି ଶିକ୍ଷା। ଏ ଶିକ୍ଷାଟା ଯଦି ଆମେ ନ ଶିଖିବା ତାହେଲେ ଆମେ କଣ କରିବା? କଣ କରିବା? ସେଥିପାଇଁ ଜଣେ କହିଲା ନା, ଗୁରୁ ଶିଷ୍ୟ ଉଭୟ। ଶିଷ୍ୟ କହିଲା ଭଗବାନ ଗୁରୁଦେବ କହିଲେ ଆରେ ସବୁରି ଘଟରେ ଭଗବାନଙ୍କୁ ଦେଖ। ନା କୀଟ ପତଙ୍ଗ ତରୁ ତୃଣ ସବୁ ଘଟରେ ଭଗବାନ? ନା ହଁ। ଗୁରୁଦେବ କହିଦେଇ ପଳେଇଲେ, ଶିଷ୍ୟ ସବୁରି ଘଟରେ ନାରାୟଣଙ୍କୁ ଦେଖିଲା। ଏ ସମୟରେ ପାଗଳା ହାତୀଟେ ଉପରେ ମହନ୍ତ ବସି ଆସୁଛି। ଏ ପାଗଳା ହାତୀ ଯାଉଛି, ଉଠ। ମହନ୍ତ ମନା କରୁଛି। ଇଏ କହୁଛି ନାଇଁ ନାରାୟଣ ଆଉଛି। ନାରାୟଣ ଆଉଛି କହିଲେ ପାଗଳା ହାତୀ ନାରାୟଣ ଜ୍ଞାନ କରିଗଲା ବି ତାକୁ କଣ କଲେ? ସେ ଶିଷ୍ୟକୁ ଏକାଥରେ ମୁଣ୍ଡକୁ ମୋଡିକି ଫୋପାଡ଼ି ଦେଲା। ଶିଷ୍ୟ କଚାଡି ହେଇଯାଇ ପଡିଲା। ଗୁରୁ ପୁଣି ଆଇଲେ, କହିଲେ ଏଇ କଣ ପଢିଛୁ? ନା ଆପଣ ସବୁରି ଘଟରେ ଭଗବାନ ଚିହ୍ନିଲେ, ମତେ ତ ହାତୀ ଟିକି ଛେଚି ଦେଲା। କହିଲେ ଆରେ ତତେ ଛେଚି ଦେଲେ ଯେ ସେ ଉପରେ ଯୋଉ ନାରାୟଣ ବସିଥିଲେ, ଉଠିଯା ବୋଲି କହୁଥିଲେ ନା ନାଇଁ? ତୁ ଉଠିଯିବା କଥା। ମାହୁନ୍ତ ଭିତରେ ନାରାୟଣ ବୋଲି କାହିଁ ଭାବିଲୁନି? ହାତୀଟାକୁ ନାରାୟଣ ଦେଖିଲୁ, ମାହୁନ୍ତ ନାଇଁ କରୁଛି। କହିବାର ତାତ୍ପର୍ଯ୍ୟ ଅଛି ଆସ୍ତିକ ଭାବାପନ୍ନ ଲୋକମାନଙ୍କ ପାଖରେ ଭଗବାନ ଅଛନ୍ତି। ଭଗବାନ ନାସ୍ତିକ ମାନଙ୍କ ପାଖରେ ଥିଲେ ମଧ୍ୟ ସେ ଅଦୃଶ୍ୟ ରହନ୍ତି, ଦୂରରେ ରହନ୍ତି। ଶରୀରଟା ତ ଅଛି ନା, ଏମିତି ଦେଖିଲେ ଭଗବାନ ଦୁଷ୍ଟଙ୍କର ଭଗବାନ, ଖରାପର ମଧ୍ୟ ଭଗବାନ। ହେଲେ ଦୁଷ୍ଟ ପ୍ରକୃତି ମାନଙ୍କର ସ୍ୱଭାବ ସେମାନେ ସେମିତି କରିବେ। ତେଣୁ ତମେ ସନ୍ଥ ପ୍ରକୃତି ସ୍ୱଭାବ ଯେତେ ଚାହିଁ, ଯେତେ ଚେଷ୍ଟା କର ସେମାନଙ୍କ ପାଖକୁ ଦୂରେଇ ଯାଅ। ଏହା ହଉଛି ଧର୍ମ। ତୁ କାହିଁ ମନ ଦୁଃଖ କରୁଛୁ? ଏବେ ଗୁରୁ ଆଉ ଶିଷ୍ୟ, ଗୁରୁ ଶିଷ୍ୟ ଭିତରେ ଯଦି ପକ୍ଷପାତ ହବ, ମାନେ ତମର ପାଞ୍ଚଟା ପୁଅ ଅଛନ୍ତି, ତମେ ଯଦି ସମତ ଦୃଷ୍ଟି ଦେଖିଲ ତମ ପିତା ମାତାଙ୍କର କର୍ତ୍ତବ୍ୟ ଦୁଷ୍ଟ ପିଲା ହେଲେ ମୋର, ନଷ୍ଟ ପିଲା ହେଲେ ମୋର। କିନ୍ତୁ ଯଦି ଜଣକୁ ଭଲ ପାଇବ ଆଉ ଜଣକୁ ଖରାପ ଭାବିଲେ ସେ କଣ ଭାବିବେ? ବାପା ମା ମତେ ଅଲଗା ହଉଛନ୍ତି। ଏଠି କଣ ହେଲା? ଏକଲବ୍ୟ ଶବର ସନ୍ତାନ, ମାର ଯୋଉ ଏକଲବ୍ୟ ଯିଏ, ସେ ଦ୍ରୋଣାଚାର୍ଯ୍ୟଙ୍କ ମୂର୍ତ୍ତିଟାକୁ ରଖିକିରି ବିଦ୍ୟା ଶିକ୍ଷା କଲା। ବିଦ୍ୟା ଶିଖୁଛି, ଶୁଣିଲା ଯେ କି ଜଣେ ଶ୍ରେଷ୍ଠ ଧନୁର୍ଧାରୀ ଦ୍ରୋଣାଚାର୍ଯ୍ୟ ଅଛନ୍ତି ଗୁରୁ, ତାଙ୍କଠୁ ମୁଁ ତାଙ୍କୁ ଗୁରୁ କରି। ତାଙ୍କ ମା କହିଲା ଆରେ ସିଏ ହଉଛନ୍ତି ବ୍ରାହ୍ମଣ ଲୋକ, ତୋର ଏତେ ଔକାତ ନାହିଁ ଯେ ତାଙ୍କ ପାଖରେ ଯାଇ ଶିକ୍ଷା କରିବୁ। ତେଣୁକରି ତୁ ମନରେ ଭାବନା କରି ତୁ ଶିକ୍ଷା କରେ। ପ୍ରତିମୂର୍ତ୍ତିଟିଏ ରଖିକି ତାଙ୍କଠୁ ଶିକ୍ଷା କଲା। ଦ୍ରୋଣାଚାର୍ଯ୍ୟ, ଅର୍ଜୁନ ଏବଂ କୌରବ ଗଣ ସମସ୍ତେ, ତାଙ୍କ 100 ଭାଇ ଆଉ ଦ୍ରୋଣାଚାର୍ଯ୍ୟ ଏ ସମସ୍ତେ ମିଶିକି ସେଇ ରାସ୍ତା ଦେଇ ଯାଉଥିଲେ ଯୋଉଠିକି ଯୁଦ୍ଧ ବିଦ୍ୟା ଶିଖୁଥିଲା। ଏ ସମୟରେ ମାନେ ପୂର୍ବକୁ ଚାହିଁଛି, ପଶ୍ଚିମ ପଟରୁ କୁକୁର ଆସୁଛି, ତାକୁ
ପୂର୍ବକୁ ଅନେଇକି ପଛ ଆଡ଼େ ତୀର ମାରିଦେଲା। କୁକୁରଟାର ପାଟି ଭିତରେ ସଟ୍ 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 କରି ଗଳିଗଲା ତୀର ଗୁଡ଼ାକ, କିନ୍ତୁ ଲକ୍ଷ୍ୟ ଆଡ଼େ ରଖିଛି ପୂର୍ବକୁ, ପଛ ଆଡ଼ୁ ଆସୁଛି, ଧନୁଟାକୁ ଓଲଟା କରିକି ମାରିଦେଲା। ଏଇଟା ଅର୍ଜୁନ ଦେଖି ଆଶ୍ଚର୍ଯ୍ୟ ଗଲେ, କହିଲେ କଣ କଣ କିଏ ଆଜ୍ଞା ଇଏ? ଦ୍ରୋଣାଚାର୍ଯ୍ୟ କହିଲେ ମୁଁ ବି ଜାଣିନି ରେ କିଏ। ଦ୍ରୋଣାଚାର୍ଯ୍ୟ ଅର୍ଜୁନ ସମସ୍ତେ ଯାଇକି ସେଠି ପହଞ୍ଚିଲେ। ପଞ୍ଚୁ ପାଣ୍ଡବ କୌରବ ସେନା ସଭାଇ, ତୁମେ କିଏ? ନା ମୁଁ ଜଣେ ଶବର ଜାତି ବିଲ ଜାତିର ବାଳକ ଏକଲବ୍ୟ। ତୁମେ ବିଦ୍ୟା କୋଉଠି ଶିଖିଲ? ନା ବିଦ୍ୟା ଆଜ୍ଞା ଶିଖିଲି କଣ, ମୁଁ ତ କୋଉଠି ଜାଣିନଥିଲି, ଆଉ ମୁଁ ବିଦ୍ୟାଟା ଶିଖିଲି। ତ ବିଦ୍ୟାଟା ଶିଖିଲି ମନେ ମନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମନେ ପକେଇ ମୁଁ ତାଙ୍କ ପ୍ରତିମୂର୍ତ୍ତି ଦେଖିକିରି ତାଙ୍କୁ ଶରଣାପନ୍ନ ହେଇକି ସିଏ କୃପା କରିକି ଶିଖେଇଲେ। ଦ୍ରୋଣାଚାର୍ଯ୍ୟ କହିଲେ ମୁଁ ତ ତମକୁ ଶିଖେଇନି, ମୁଁ ଦ୍ରୋଣାଚାର୍ଯ୍ୟ? ଆଜ୍ଞା ଭାଗ୍ୟ, ମୁଁ ଆପଣଙ୍କୁ ଭାବି ଭାବିକିରି ଏତିକି ବିଦ୍ୟା ଶିଖିଛି। ସାଷ୍ଟାଙ୍ଗ ପ୍ରଣାମ ହେଲା। ଦ୍ରୋଣାଚାର୍ଯ୍ୟ ପଛକୁ ଆସିଲେ, କହିଲେ ଉଠ ଉଠ। ହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଥିଲା, ଯଦି ମୁଁ ଶବର ପିଲା ଏକଲବ୍ୟକୁ ଶିଖେଇଦେବି ବିଦ୍ୟାଟା, ତାହେଲେ ମୁଁ ଆଉ ରାଜକୁମାର ମାନଙ୍କୁ ପାଖରୁ କିଛି ଇନାମ ପାଇବିନି, କିମ୍ବା ତାଙ୍କଠୁ ଯାହା ଆଶା କରୁଛି ଆଉ ପାଇବିନି। ମୋର ଇଚ୍ଛା କଣ ନା ଅର୍ଜୁନକୁ ଶ୍ରେଷ୍ଠ ଯୋଦ୍ଧା କରିବି, ଏକଲବ୍ୟକୁ କେମିତି କରିବି? ସେଇଥିପାଇଁ ତ କର୍ଣ୍ଣକୁ ଶିଷ୍ୟ କରିବି, ଅର୍ଜୁନକୁ କରିବି। ରାଜକୁମାର ସେମାନେ, ଆଙ୍କ ପାଖରେ ଆଙ୍କୁ ଶିଖେଇଲେ କଣ ହବ? ପକ୍ଷପାତ ବିଚାର ତାଙ୍କ ଭିତରେ ହେଇଗଲା ଯେ ପକ୍ଷପାତ ବିଚାର କଣ କଲେ? ସିଏ ଛୋଟ ଜାତିର, ଇଏ ବଡ ଜାତିର, ଆଙ୍କୁ ଶିଖେଇ କିଛି ଲାଭ ନାହିଁ, ଆକୁ ଶିଖେଇଲେ କିଛି ଲାଭ ଅଛି। ଏଇ ମନୋବୃତ୍ତିରେ କଣ କଲେ ତାକୁ ସେ ବିଦ୍ୟା କରିବନି? କହିଲେ ଆଚ୍ଛା ଗୁରୁ ତ ମନରେ ଭାବିଲେ, କହିନାହାନ୍ତି। କହିଲେ ଏଇ ଏକଲବ୍ୟ, ଗୁରୁ ଦୀକ୍ଷା ଯେତେବେଳେ ଗୁରୁଙ୍କଠୁ କିଛି ଶିଖିଲେ, ଗୁରୁ ଯୋଉ ଦକ୍ଷିଣା ଦେଇଛି ତୁ ନା ନାଇଁ? ଗୁରୁ ବର୍ତ୍ତମାନ ଦକ୍ଷିଣା ମାଗି, ତୁ ମତେ ଦ୍ରୋଣାଚାର୍ଯ୍ୟଙ୍କଠୁ ଶିଖିଲି ବୋଲି କହିଲୁ, ମୁଁ ଦ୍ରୋଣାଚାର୍ଯ୍ୟ, ମୁଁ ତ ବର୍ତ୍ତମାନ ଦକ୍ଷିଣା ମାଗୁଛି, ଦକ୍ଷିଣାଟା ଦେ। ନା ଆଜ୍ଞା ଆପଣ ଯାହା କହିବି ଦେବି। ନା ଯାହା କହିବି। ସେ ଦେଖିଲେ ଯେ ହାତର ମୁଖ୍ୟ ହଉଛି ବୃଦ୍ଧା ଆଙ୍ଗୁଳି, ଯଦି ଏ ବୃଦ୍ଧା ଆଙ୍ଗୁଳି ତାଠୁ ମାଗିଦେବି ଆଉ କିଛି କରିବିନି। କଲେ ଭାବନା କଲେ, ତୋର ବୃଦ୍ଧା ଆଙ୍ଗୁଳିକୁ କାଟିକି ଦେ। ସେ ଗୁରୁ କହିଲେ ନା, ବିଚାର ନ କରି କାଟିକି ତାଙ୍କୁ ପାଦରେ ଦେଇଦେଲେ। କହିଲେ ନିଅନ୍ତୁ। ଭାଇ ତୁ ଏତେ ମନ୍ତ୍ରମୂଳ ଗୁରୁ ବାକ୍ୟ, ଗୁରୁ କହିଲେ ମାନେ ଧନ୍ୟ ତୁ ଶିଷ୍ୟ ହେଲୁ। ହେଲେ ଅନ୍ତରେ ଧନ୍ୟ ନାହିଁ, ଉପରେ ଧନ୍ୟ କରିଦେଲି, ତା ଆଙ୍ଗୁଳିଟା କରିଦେଲି। ଆଜି ତୁ ଯୁଦ୍ଧ ବିଦ୍ୟା କିଛି କରିପାରିବୁ ନା? ଗୁରୁଦେବ ଆପଣଙ୍କ କୃପା ଥିଲେ ମଧ୍ୟ ଏଇ ଆଙ୍ଗୁଳି ଗଲେ ବି 4ଟା ଆଙ୍ଗୁଳି ମୋର ଅଛି। ହେଲେ ଏଇ କପଟତାଟା ଯୋଉ ତାଙ୍କୁ କଲେ, ଏଇ କଥାଟା ଦ୍ରୋଣାଚାର୍ଯ୍ୟ ମରିବା ପୂର୍ବରୁ ଭଗବାନ ବୁଝଉଛନ୍ତି, ତମେ ଦ୍ରୋଣାଚାର୍ଯ୍ୟ କପଟତା କଲ, ଶିଷ୍ୟ ରୂପରେ ପକ୍ଷପାତ ବିଚାର କଲ। ଯେମିତି ବାପା ମା ତାର 5ଟି ସନ୍ତାନକୁ ଗୋଟିଏ ଭାବନା କରେ, ଗୋଟିଏ ରୂପରେ ତାର ଜମି ବାଡି ବାଣ୍ଟେ, 5 ଏକର ଥିଲେ ଜଣ ଜଣ ଏକରେ ଦିଏ, ତମେ ତାହା କଲନି। କାହାକୁ 2 ଏକର ଦେଲାଠୁ କାହାକୁ 3 ଏକର, କାହାକୁ ଦେଖିଲା ବେଳକୁ ପଡିଲାନି। ହେଲେ ଏଇଭଳିଆ ଯଦି ବାପା ମା କରେ, ତାହେଲେ ବାପା ମା କଣ ବାପା ମାର ଯୋଗ୍ୟ? ଗୁରୁ ଯଦି ଗୋଟେ ବିଦ୍ୟା ଶିଷ୍ୟକୁ ଭଲ, ଯିଏ ତାଙ୍କ ପ୍ରତି ରାଜକୁମାର ଭାବିକି ବଡ ଭାବିକି ତାଙ୍କୁ ଭଲ ପାଠ ପଢେଇବ, ଇଏ ଛୋଟ ଭାବି ତାକୁ ପଢେଇବନି, ଇଏ କଣ ଗୁରୁଙ୍କର ଧର୍ମ? ତେଣୁକରି ତମ ଧର୍ମ ଯୋଉ ଗୁରୁ ପଦଟି ତମେ ଧାରଣ କରିଥିଲ, ସେ ଗୁରୁ ପଦ ବାଚ୍ୟ ନୁହଁ। ତେଣୁକରି ତମେ ଯୋଉ ବୁଢାବୁଢୀଟା ଏକଲବ୍ୟକୁ ମାଗିନେଲ, ପରିଣାମଟା ତମ ମସ୍ତକଟା ରହି ନପାରେ। ଯେତେବେଳେ ତମର ମସ୍ତକଟା ରହିପାରେନି, ଭଗବାନ କୃପା କଲେ, ଭଗବାନ କୃପା କରି ମାନେ ଭଗବାନ ସାକ୍ଷାତ କହୁଛନ୍ତି, ତମର ମସ୍ତକଟା ରହି ନପାରେ। ସନ୍ଦେହ କଲେ, କାହିଁକିନା ବୁଢା ଆଙ୍ଗୁଳିଟା ତାଙ୍କୁ ନେଇଗଲ, ତମ ମସ୍ତକଟା ମଧ୍ୟ ରହି ନପାରେ। କଣ ମସ୍ତକ ରହି ନପାରେ? ନା ପରିଣାମ ଭୟଙ୍କର ହବ। ଯୁଦ୍ଧ ହେଲେ ପରେ ତମେ ବୁଝିବ।
କୃଷ୍ଣ କହିଦେଇ ପଳେଇଲେ। ତା ବୁଢା ଆଙ୍ଗୁଠିଟା ଶରୀରର ମୁଖ୍ୟ, ଦେହର ମଧ୍ୟ ମୁଖ୍ୟ ହଉଛି ମସ୍ତକଟା। ତମେ କପଟତା କରି ତା ଆଙ୍ଗୁଠିଟାକୁ ନେଇ ଆସିଲ, ଏହା କଣ ଗୁରୁର ଧର୍ମ? ତମେ ନିଜେ ବିଚାର କର। ଗୁରୁ ଯିଏ ହୁଏ ସବୁ ଶିଷ୍ୟକୁ ଏକ ଭାବନା କରେ, କାହାକୁ ପକ୍ଷପାତ ବିଚାର କରେ। ଯଦି ପକ୍ଷପାତ ବିଚାର କରେ, ଇଏ ଛୋଟ, ଇଏ ସାନ, ଇଏ ସୁନ୍ଦର, ଇଏ ଅସୁନ୍ଦର, ଇଏ ଧନ ଦଉଛି, ଇଏ ଦଉନି, ତାହେଲେ ସେ କି ଗୁରୁ? ଗୁରୁ ପଦ ବାଚ୍ୟ। ଗୁରୁ ପଦକୁ କଳଙ୍କିତ ତମେ କଲ ଦ୍ରୋଣାଚାର୍ଯ୍ୟ। କହି ଭଗବାନଙ୍କ ଆଖି ଲୁହ ଆସିଗଲା। ଭଗବାନ କହିଲେ ତମ ପାଖରେ ତମ ସହିତ ବାର୍ତ୍ତାଳାପ କରିବାକୁ ମତେ ଲାଜ ଲାଗୁଛି, ଆଉ ତମକୁ କଣ କହିବି? ଏହା ତମର ଗୁରୁ ଧର୍ମ ନୁହଁ। ଅର୍ଜୁନକୁ ଯୋଉ ବିଦ୍ୟା ଶିଖେଇଲ ସେଇଟା ଯଦି କର୍ଣ୍ଣକୁ ଶିଖେଇଥାନ୍ତ, କର୍ଣ୍ଣକୁ ତମେ ଶିଖେଇଲନି ସୁତପୁତ୍ର ଭାବିକି, ସିଏ ତ ଗୋଟେ ପକ୍ଷପାତ ହେଲା। ଏକଲବ୍ୟ ସେ ଛୋଟ ଜାତି ଭାବିକି ତାକୁ ଶିଖେଇଲା। କିଏ ଶିଖିଲା? ଏକଲବ୍ୟ ତାକୁ ତମେ ତମକୁ ଗୁରୁ ଭାବନା କରିକି, ତମକୁ ଗୁରୁ ଭାବନା କରିକି ପ୍ରତିମୂର୍ତ୍ତିକୁ ପ୍ରଣାମ କରି ଶିଖିଥିଲା। ତମେ ଯେ ଶିଖେଇ ନଥିଲ, ତଥାପି ଯଦି ସିଏ ହେଲା, ତମେ ଖୁସି ହବା ଜାଗାରେ ଆରେ ମୁଁ ନଥାଇକି ମଧ୍ୟ ତୁ ମୋର ପ୍ରତିଛବିକି ପ୍ରଣାମ କରିକି ପୂଜା କରିକି ଶିଖିଲୁ, ତତେ ଧନ୍ୟବାଦ ଦେଇକି ପ୍ରଥମେ ତାକୁ ପ୍ରଥମ ଶିଷ୍ୟ କରିବା ଜାଗାରେ ତାକୁ ତମେ କପଟତା କରିକି ଛୋଟ ଜାତି ଭାବିକି ତାକୁ ଦୂରେଇ ଦେଲ ନା, ଏଇ ପରିଣାମ ତମକୁ ଯୁଦ୍ଧରେ ଭୋଗିବାକୁ ପଡିବ। ସମୟ କଥା କହିବ କହିକି ଭଗବାନ କୃଷ୍ଣ ଚାଲିଗଲେ। ପରିଣାମ ମଧ୍ୟ ଆପଣ ଦେଖୁଛନ୍ତି। କଣ ପାଇଁ କହିଲେ? ଯେହେତୁ ସମୟ ଆସିଲା ଭଳିଆ ବିଭ୍ରାଟମୟ ସମୟ, ଯେତେବେଳେ ଦ୍ରୋଣାଚାର୍ଯ୍ୟ ଆଉ ଦ୍ରୁପଦ, ଏଇ ଯୋଉ ଦ୍ରୋଣାଚାର୍ଯ୍ୟର ପୁତ୍ର ମୁହଁ ରହିଥିଲା, ଅଶ୍ୱତ୍ଥାମା ମରିଗଲା ବୋଲି ଯିଏ କହିବ ଇଏ ଦେହ ମାନେ ଧନୁ ଛାଡ଼ିଦେବେ। ହେଲେ ସେ ସମୟକୁ ଭଗବାନ ମନେ ପକେଇଦେଲେ ଯେ ସମସ୍ତେ ତ ମରିଗଲେ କେମିତି କେମିତି, ପିତାମହ ଭୀଷ୍ମ ବି ମରିଗଲା କେମିତି କେମିତି, ଏବେ ଦ୍ରୋଣାଚାର୍ଯ୍ୟ ନ ମରିଲେ ଯୁଦ୍ଧ କିଏ ଜିତେଇ ପାରିବ ନାହିଁ, ଆଉ ପାଣ୍ଡବ ବି ବଞ୍ଚି ପାରିବେନି। ଦ୍ରୋଣାଚାର୍ଯ୍ୟକୁ ମାରିବାକୁ ପଡିବ। କେମିତି ନା, ଯିଏ କପଟ କରିକି ଶିଷ୍ୟ ପ୍ରତି ଏଭଳିଆ କରେ, ଭଗବାନ ତାକୁ କପଟ କରି କାର୍ଯ୍ୟଟା କରିବେ। ଏଠୁ ପଞ୍ଚୁପାଣ୍ଡବ ସହିତ କୃଷ୍ଣ ବସିଲେ, କହିଲେ ଆଜ୍ଞା କେମିତି ଦ୍ରୋଣାଚାର୍ଯ୍ୟ ମରିବ? ନା, ଦ୍ରୋଣାଚାର୍ଯ୍ୟର ଦୁର୍ବଳତା, ଅଶ୍ୱତ୍ଥାମା ମରିଗଲେ ସିଏ ତା ପୁଅ ପ୍ରତି ମୋହ ଅଛି, କିନ୍ତୁ ପୁଅ ଯଦି ମରିଯିବାର ଶୁଣିବ ଖାଲି ତେବେ ସିଏ ଅସ୍ତ୍ର ଛାଡ଼ିଦବ, ତେବେ ତମେ ଯାଇ ତାକୁ ମାରିବ। ଏହା ହେଲା ମହାଭାରତରେ। ହେଲେ ଅଶ୍ୱତ୍ଥାମା କିଏ ଅଛି? କିନ୍ତୁ ଭଗବାନ ସ୍ମରଣ କଲେ, ଆରେ ଅଶ୍ୱତ୍ଥାମା ପରେ ଆଉ ଜଣେ ଅଛି, ଗୋଟେ ହାତୀ ଅଛି, ତା ନାଁ ଅଶ୍ୱତ୍ଥାମା। ତାକୁ ଯଦି ଭୀମ ଗଦାରେ ବାଡେଇ ମାରିଦବ, ଆଉ ସମସ୍ତେ ଘୋଷଣା କରିଦେବେ ଯେ ଅଶ୍ୱତ୍ଥାମା ହତ, ତେବେ ଯାଇକିରି ସିଏ ରଥ ତ୍ୟାଗ କରିଦବ, ଯୁଦ୍ଧ ତ୍ୟାଗ କରିଦବ, ବସି ପଡିବେ। ସେଇ ସମୟରେ ଧୃଷ୍ଟଦ୍ୟୁମ୍ନ, ତା ବାପା ନା ଦ୍ରୁପଦ, ବାପାଙ୍କର ପ୍ରତିଶୋଧ ସେତେବେଳେ ନେବ, ଦ୍ରୋଣକୁ ମାରିବ। ଏ ସମୟରେ ଭଗବାନ ମଧ୍ୟ ସେୟା କଲେ। ଯୁଦ୍ଧ ହେଲା। ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିର ତମେ ଯାହା କୁହା ହଉ ସେୟା କହିବ। ନା ପ୍ରଭୁ ମିଛ କଥା, ତମକୁ ଯାହା ମୁଁ କହିଲି ତମେ ସେୟା କହିବ। କହିବ ଅଶ୍ୱତ୍ଥାମା ହତ, ତମେ ଆଉ କିଛି ଯୋଡିବନି। ନା ଆଜ୍ଞା, ହଁ କରିଦେଲେ ଏଇଠି, ହେଲେ ସିଏ ତ ମିଛ କହିବେନି। ତ ଏବେ ଯେତେବେଳେ ଯୁଦ୍ଧ ଚାଲିଲା, ଅଶ୍ୱତ୍ଥାମା ନାମ ହାତୀକୁ ଯେତେବେଳେ ମାରିଦେଲେ ଭୀମ, ଏ ସମୟରେ ମାରିଦେଲା ପରେ ଆଉ ଗୋଟେ ଜାଗାରେ ମାରିଛନ୍ତି, ଏଇ କଥାଟାକୁ କାନକୁ ପଳେଇଲା ଯେ ତମ ପୁତ୍ରକୁ ମାରିଦେଲେ ଅଶ୍ୱତ୍ଥାମା ମରିଗଲା। ଏ କଥାକୁ ଦ୍ରୋଣାଚାର୍ଯ୍ୟ ଶୁଣିଦେଲେ, ରଥରେ ଆଉ ଧରିଲେ, ମୋ ପୁଅ ମରିଗଲା, ମୋ ତ ପୁଅ ଗୋଟିଏ ବୋଲି ପୁଅ ମରିଗଲା, ତାକୁ ଯୁଦ୍ଧ ବିଦ୍ୟା ଦେଇଥିଲି, ଦୁର୍ବଳତା ହେଇଗଲା, ପୁତ୍ର ମୋହରେ ଛାଡ଼ିଦେଲେ। ଛାଡ଼ିଦେଇକି କହିଲେ ନା, ଏଟା ମୁଁ ବିଶ୍ୱାସ କରିପାରୁନି, ସେ ତ ବ୍ରହ୍ମାସ୍ତ୍ର ପାଇଥିଲା, ମରିବା ସହଜ ନୁହଁ, ନାରାୟଣ ଅସ୍ତ୍ର ପାଇଥିଲା, ମରିବା ସହଜ ନୁହଁ। ବୁଝିଲା, ସମସ୍ତଙ୍କୁ ବୁଝିଲା ବେଳକୁ ସମସ୍ତେ କହିଲେ ତ କାହା କଥା ଶୁଣିଲାନି। ନା ତମ କଥାରେ ମୁଁ କେବେ ରାଜି ନୁହଁ, ଯଦି ଜଣେ ମିଛ କେବେ କହିନି। ଜାଣିଛନ୍ତି ଭଗବାନ ଯୁଧିଷ୍ଠିର କେବେ ମିଛ କହନ୍ତିନି, ଆଉ ଭୀମ କଥା ନଙ୍ଗ ସମସ୍ତଙ୍କ ମିଛ କହିଲେ। ଧର୍ମରାଜ ପଚାରିଲେ, ଧର୍ମରାଜ ତମେ ତ ଯୁଧିଷ୍ଠିର ଧର୍ମରାଜ, ସତ କଥା କୁହ, ଅଶ୍ୱତ୍ଥାମା ମରିଛି ନା ବଞ୍ଚିଛି? ନା ହଁ, ଅଶ୍ୱତ୍ଥାମା ହତ,
ନରେବା ଗୁଞ୍ଜରେ ଯେତେବେଳେ କହିବା ପାଇଁ ଯାଉ ଯାଉ ହୁଁ। ଭଗବାନ ଶଙ୍ଖ ଫୁଙ୍କି ଦେଲେ ଆଉ ଶୁଭିଲାନି ତାକୁ ନରେବା ଗୁଞ୍ଜରେ ହତଟା ଶୁଭିଲା ସେ କଣ କଲେ ବସି ପଡିଲେ ଆଉ ଯୁଦ୍ଧ ଆରମ୍ଭ ହେଇଗଲା ହୁଁ। ଯେତେବେଳେ ସେଇ କଥା ଶୁଣିଲେ ପୁଅ ମରିଗଲା ଆଉ କଣ କରିବି ମାନେ ନିରାଶ ହେଇଗଲା ପରେ ଦୁଷ୍ଟ ଦୁର୍ନା ଆସିଲା ମୁଣ୍ଡଟାକୁ ସଙ୍ଗେ ସଙ୍ଗେ କାଟିଦେଲା ପରେ ତାଙ୍କ ମୁଣ୍ଡଟା ତଳେ ପଡିଗଲା ପରେ କୃଷ୍ଣ କହିଲେ କପଟତା କରିବାର ପରିଣାମ ହଉଛି ଏହା ତେଣୁ କହିବାର ତାତ୍ପର୍ଯ୍ୟ ହଉଛି ଯାହାକୁ ତମେ ଶିକ୍ଷା ଦେଇଦବ ସମତା ଭାବରେ ଶିକ୍ଷା ଦବ ମୋର ପୁଅ ଯେମିତି ଶିଷ୍ୟ ବି ସେମିତି ପକ୍ଷପାତ ବିଚାର କଲେ ଭଗବାନ ବି ପକ୍ଷପାତ କରିଦେବେ ତ ଶଙ୍ଖ ବାଜିଗଲା ସେଠୁ ଅଶ୍ୱସ୍ତମ ଆସିକି କାନ୍ଦିଲା ବେଳକୁ ଆଉ ନାହାନ୍ତି ତ ଯେକୌଣସି ରାଜ୍ୟ ହଉ ଆଇଦର ତମେ ବିଦ୍ୟାର୍ଥୀ ହିସାବରେ ପିଲାଙ୍କୁ ଶିକ୍ଷକ ହିସାବରେ ପଢାଅ ସମତା ଜ୍ଞାନ କରିକି ସମସ୍ତ ସମାନ ଦେଖି ମୋ ପୁଅ ଇଏ ବି ଯେତିକି ସିଏ ବି ସେତିକି ବାପା ଜ୍ଞାନରେ ଗୁରୁ ଶିଷ୍ୟକୁ ଏ ଶିଷ୍ୟ ଯେମିତି ମୁଁ ଯଦି ତାକୁ 5 ଟଙ୍କା ଦଉଛି ତାକୁ ଯଦି ଟଙ୍କା ଦେବି ତା ମନ କଷ୍ଟ ହବ ନା ତୋ ପାଖରେ ନଥିଲେ ମଧ୍ୟ 5 ଟଙ୍କା ମାଗି ତାକୁ ଦେଇଦବ ଏଇଟା ହଉଛି ପିତାଙ୍କର କର୍ତ୍ତବ୍ୟ ଗୁରୁଙ୍କର କର୍ତ୍ତବ୍ୟ ଆଉ ତାକୁ ଦେଖୁଥିବ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର ଭଗବାନ ଏବେ ନାହିଁ ମୃତ୍ୟୁ ସମୟରେ ତମେ କହିବ ଆଜ୍ଞା ସେତେବେଳେ ତ ସୁଦର୍ଶନ ଚକ୍ର ଥିଲା ଛଟପଟ ହବ ପକ୍ଷପାତ ବିଚାର କରୁଥିଲେ କାହିଁକି ନା ତା ମନଟା କଷ୍ଟ ହେଇଛି ନା ଲଘୁଜନ ହେଇଛନ୍ତି ତମେ ଗୁରୁଜନ ହେଇଛ ତମେ ଲଘୁଜନ ମାନଙ୍କୁ ଏକତ୍ୱ ଦୃଷ୍ଟିରେ ଦେଖିବ ଯଦି ତାହା ନ କଲ କପଟତା କଲ ଭଗବାନଙ୍କୁ ଦେଇଛନ୍ତି ବାପା ମା ଯଦି ସେ ଯୋଉ ପିଲାକୁ ସଂସ୍କାର ଦେଇଥାନ୍ତି ଉତ୍ତମ ପିଲା ଦେଇଥାନ୍ତି ବାପା ମା ଦେଲେନି ବର୍ତ୍ତମାନ ଗଛଟା ଯେତେବେଳେ ମଞ୍ଜିଟା ପୋତା ହଉଛି ମା ମଞ୍ଜିଟା ପୋତିବା ବେଳେ ତା ଚାରିପଟେ ବାଡ଼ ଦେବାକୁ ପଡିବ ନହେଲେ ଫଳ କେମିତି ଫଳିବ ତାକୁ ନହେଲେ ଛେଳି ଖାଇଦେବେ ଆଉ ଛେଳି ତ ଖାଇଦେବେ ଆଉ ବଡ ହେଲା ପର୍ଯ୍ୟନ୍ତ ଆଉ ତମେ ସେ ଯଦି ବାଙ୍କେଇକି ପଳେଇଲା ବର ଗଛ ଲଗେଇଛ ନା ବାଙ୍କଡା ବର ଗଛ କହିବେ ଭଲ ବର ଗଛ କହିବେନି ବାଙ୍କଡା ଆମ୍ବ ଗଛ କହିବେ ଭଲ ଆମ୍ବ ଗଛ କହିବେ ଯେତେ ମିଠା ଫଳ ଦେଲେ କଣ ବାଙ୍କ ଆମ୍ବ ଗଛ ପାଖରେ ଅଛି ଯାହା କହିଦେବେ ଯୋଉ ଗଛଟା ଲଗେଇବ ତା ପୂର୍ବରୁ ସନ୍ତାନ ମାନଙ୍କୁ ଓ ଶିଷ୍ୟ ମାନଙ୍କୁ ଉତ୍ତମ ଶିକ୍ଷା ଦେଇକି ଯଦି ତାକୁ ଚାରିପଟେ ତାର ସୁରକ୍ଷା ରଖି ତାକୁ ଫଳ ଫଳିଲା ପର୍ଯ୍ୟନ୍ତ ଉତ୍ତମ ମଣିଷଟି କରିବ ସିଏ ତମର ନାଁ ଗାଁ ରଖିବ ଆଉ ସିଏ ଯଦି ତମର ଉତ୍ତମ ନ ହେଲା କାରରେ ନା ଆମ ଘର ପୁଅଟା କି ଗୁରୁ ଆସିତ ହେଇଛନ୍ତି ତାଙ୍କ ଘରେ ଟିକେ ଶୃଙ୍ଖଳା ନାହିଁ ଶାନ୍ତି ନାହିଁ ଧନ ତ ସମସ୍ତେ ଅର୍ଜୁନ ଧନଟା ବଡ କଥା ନାହିଁ ମନ କାହାର ଅଛି କୋଟି କୋଟି ଟଙ୍କା ଧନ ଅର୍ଜନ କରିଛନ୍ତି କିନ୍ତୁ ଦେଖିଲା ଆଡୁ ଘରେ ସବୁ ପ୍ରକାର ସାଧନ ଅଛି ଭୋଜନ କରିବା ପାଇଁ ବିଭିନ୍ନ ପ୍ରକାର ଫଳ ଫୁଲ ଭରିକି ରହିଛି କିନ୍ତୁ ରୋଗାଗ୍ରସ୍ତ ଯେ କିଛି ଖାଇପାରୁନି ରୋଗାଗ୍ରସ୍ତ ତ ଏସି ଲାଗିଛି ସବୁ ହେଇଛି କିନ୍ତୁ ଏମିତି ହେଇଯାଇ ତାକୁ ଇସନଫୁଲିଆ ଯେ ଏସି ଲାଗିଛି ତା ବାଟେ ଲାଗିଛି କିନ୍ତୁ ତାକୁ ଭୋଗ କରିପାରୁନି ଟଙ୍କା ଅଛି ଖର୍ଚ୍ଚ କରିପାରୁନି କିନ୍ତୁ ଲାଭ କଣ ନା ଯୋଉ ଘରେ ପୁଣ୍ୟ କାର ହୁଏ ନା ତା ଘରେ ଯୋଉ ପରିଶ୍ରମ କରି ଧନଟି ଅର୍ଜନ କରିକି ତା ଘରେ ଯଦି 50 ଲୋକ 60 ଲୋକ ଭୋଜନ କରିକି ସେ 5 ଜଣଙ୍କୁ ମୁଖରେ ଦେଇପାରିଲା ସେଇଟା ହିଁ ଆର ଜନ୍ମର ବାଲାନ୍ସ ହେଇକି ପୁନର୍ବାର ତାକୁ ମିଳେ କି ସାଧୁ ସନ୍ଥ ଅତିଥି ଗୁରୁଜନ ସେବା କରି ତା ପାଖରେ ସେବା କରିପାରିଲା ସେଇଟା ଯଦି କରିପାରିଲା ସେଇ ପୁଣ୍ୟ ଫଳର ପୁଣ୍ୟରେ ସୁପୁତ୍ରଟି ଜନ୍ମ ହୁଏ ଭଲ ବୁଦ୍ଧି ଆସେ ଭଲ ଜାତି ମିଳେ ଭଲ ରୂପ ମିଳେ ଏବଂ ଭଗବତ ସେବା କରିବାର ଲାୟକ ଭାବିକି ଭଗବାନ ତାକୁ ଆପଣାର କରିନିଅନ୍ତି ମଣିଷ ଜନ୍ମ ସମସ୍ତେ ପାଆନ୍ତି ମଣିଷ ଜନ୍ମଟା କିନ୍ତୁ କର୍ମଟା ଯଦି ମଣିଷ ତ ନଥିବ ପଶୁ ବିତ ସମାନ ସେଠି ଠାକୁର କଣ କହିଲେ ଯାହାର ନାହିଁ ଭକ୍ତି ରତ୍ନ ନିର୍ଧନଟି ସେଇ ଧନ କଳପେ ବଞ୍ଚିଲେ କିଏ ବା ହୋଇବ ପଶୁ ସଙ୍ଗେ ସେ ସମାନ ଭକ୍ତିଟି ଅମୂଲ୍ୟ ରତ୍ନ ଠାକୁର ଲେଖିଲେ ଇଏ ଆମେ ଦିଟା କଥା କଣ ଯେମିତିଆ ସଙ୍ଗ ଯୋଗୁ ସେମିତି ରଙ୍ଗ ହେଲା ସେଇ ସଙ୍ଗର ପ୍ରଭାବରେ
एडे बड़ राजा होता राति पाइले युधिष्ठिर ए कर्ण महाराज राजा होते किंतु ना ना युधिष्ठिर कर्ण राजा होते जदि पांडवंगर संगर था किंतु युधिष्ठिर राजा हेले धर्म पक्ष रहिले अधर्मी मानक सहित रहा जोगे कर्णंकर जीवन नष्ट एठी कौन है ना द्रोणाचार्य गुरु हेले सत किंतु पक्षपात विचार करिया जोगे तांकर ए परिस्थिति है गुरु उपयुक्त होई गुरु शिक्षा देवा दरकार से गुरु शिक्षा समता दृष्टि रहा जोगे रहिले भगवान कृपा हम आंकर दुर्योधन संग जदि छाड़ी देता कर्ण उपयुक्त राजा होता जीवन में करने पूर्व कौ संग हवा दरकार के गुरु शरण जावा दरकार सद्गुरु कृपा हेले ही बुद्धिवृत्ति आसे सद्गुरु क्या प्रति समस्त सहित समता दृष्टि देखते भगवत रास्ता जी आसो पांचटा पुओ बापा माँ जी मोर भावे गुरु परंपरा सब शिष्य मो समान तेरे जाकि गुरु पदवाच्य ना तो पक्षपात पदवाच्य गुरु को पदवाच्य नुह गुरु कृपा कर ठाकुर दे जो शक्ति जानी भजिले विष्णु माया से हरि कर भगवान को माया को जानिक भजन कले से कृपा निश्चित कर आज सत्संग नहीं भजन नहीं कीर्तन नहीं कौन कर कौन माँ मुझे जन्मटा दिखाई यहाँ गोटे कथा कहीपर शक्ति अच्छी भजन गायबार शक्ति अच्छी देखार शक्ति अच्छी शुणवार शक्ति अच्छी आ छेली कुकुर माकड़ बिले छेली पशु पक्षी दे कथा कहीपर आम भगवान कथा को अत्यधिक गुरुत्व न देगी नाना प्रपंच कथा को गुरुत्व देवा जोगे भगवान आम हो पाने से मन अशांत हो मन अशांत होगा मन शांति रास्ता न खोजिकी अशांत जगह जा लास्ट दुनिया कथा भावी मानसिक संतुलन हरैकी बेले बेले जीवन हरि जाऊँ मनर गति को धरी ठाकुर शरणापन्न हो प्रत्येक श्वास प्रश्वास निजर कर्मफल समर्पण करी जदि जीवन को आगे भगवान कृपा सुनिश्चित हम प्रति आदर प्रति स्नेह प्रति भल पाइबा रही प्रभु पाखे पाखे आम भाई बंधु कुटुंब परिवार प्रति आसक्ति जाऊे युवा रही साथी किंतु जी रही सब समय प्रति आसक्ति हो दुख भगवान को भूलिए जावाटा हूँ दुख प्रत्येक मुहूर्त खाइले पीले शयने सपने जागरण मन पकड़ा हूँ सर्व सुख आउ सुख बोली कहले देखुच तुम आखि आगे केते धन केते संपत्ति परिपूर्ण सब अच्छी किसी नहीं शांति नहीं घरे आखि बुझले सब पड़ा नारायण स्वामी जय।